नमस्कार सारा ओडिशा को स्वागत करुछि मितिस्मृति वर्तमान आसीबा संपूर्ण खबर को 10 घंटा परे खोलिला श्रीमंदिर जय विजय दर आरंभ हेला श्रीजूंक नीतिकांति सेवा पूजा महाप्रभु को दर्शन कले घंटा घंटा धरी अपेक्षा करितिबा भक्त श्रीमंदिर मुख्य प्रशासक एवं सेवायतक मध्य आलोचना परे द्वार फिटा हुई ठाकुर सेवा पूजा आरंभ हो नीतिकांति त्वरान्वित कर सेवायत कहते आज विलंबित राति जाए श्रीजू दर्शन व्यवस्था कर श्रीमंदिर प्रशासन पक्ष सूचना दीजिए सेवायत पुलिस बद जो आज सका छु श्रीमंदिर नीतिकांति बंद रही कार्य हम सेवायत से आका उपवास बस एपर्त किए बुझ न बुझ महाप्रभु कार्य करने अग्रसर आरंभ कर द्वार खोला रे महाप्रभु को दर्शन करें तेणुक बर्तमान द्वार फिटा होकर नीति आरंभ होल्प समय भितर एसपी को बर्तमान जहाँ लोक मैंने जो मैंने अच्छा श्रृंखलित भाव में बारिकेड छोड़ाई महाप्रभु को दर्शन आरंभ मुझे आपको डेरी रात जाए खोल जी भक्त वंचित होती समस्त दर्शन सुजोग पाए आज जो घटना घटीगला दीर्घ 12 घंटा 4.5 कोटी ओडिया भावाबेग सारा पृथ्वी में कोटि कोटि हिंदू भावापति भावाबेग प्रति जो आघात आसला जो आत्मसम्मान आंच आसला विश्व आराध्या देवगत प्रति जो अविचार है ये यार उत्तर किए आज दिन तमाम श्रीक्षेत्र अशांत श्रीमंदिर नीति विशृंखला को नहीं ताति थे भक्त पुलिस सह बद को नहीं सका छु ठाकुर नीतिकांति बंद कर सेवायत फल सिंहद्वार पटे भक्तों प्रवेश को बंद कर प्रशासन ठाकुर दर्शन पर सिंहद्वार सम्मुख में घंटा घंटा धरी अपेक्षा कर रही हजार हजार भक्त 6 घंटू अधिक समय धरी सिंहद्वार न खोल भक्तों असंतोष नहीं विस्फोरक रूप अपराह गोटाए बेले ब्यारिकेड भांगी श्रीमंदिर भितरक धसई पशी भक्त जहां को नहीं देखाई उत्तेजना पुलिस सह धस्ताधस्ती होता पुणि थे अपराह तीनटे सृष्टि होता समान परिस्थिति गतकाली संध्या आलती समय पश्चिमबंगर तीन जन श्रद्धालु को मंदिर भितरक नेपा बेले सन्देह पुलिस से अटकईला मुहांमुही होते सेवायत और पुलिस जड़े भितर छवायत पुलिस कर्मचारी माड़ मारी अभोग यार प्रतिवाद में आज सका सेवा बंद करवायत सेपटे बदर समाधान पर सेवायत जिलापाल एसपी और नीति प्रशासन तीन तीन थर आलोचना करते विफल होता अभियुक्त पुलिस कर्मचारी विरोध में कार्यानुष्ठान अड़ बसी सेवायत सेवायत पुलिस बद जो घंटा घंटा धरी बंद रहिला श्रीजूं नीतिकांति उपवास रहिले महाप्रभु श्रीमंदिर भितर को जाई नपारी अपेक्षा करिथिले हजार हजार भक्त जहाँ भक्तों भितर सृष्टि होता क्षोभ आउ असंतोष आउ किछि भक्तों आखिरे लुह आसी जाइथिला असंत देखिबा आज दिन तमाम श्रीजूं रीतिनीति बंद को नहीं किभली थिला भक्तों प्रतिक्रिया भाग्य को तला पकड़ खुलुना दर्शन कर खाई ना मुझे पलि खाई आस नी आज टीफिन कर पलि रागि मुरबी नुह मुरबी संसार भगवान जगन्नाथ सबुरी घर मुरबी मुरबी खाई मुझे खाइबी मुझे जगुर आसी मुवाय तो पु मान को अनुरोध करीघ्र कबाट फिटे प्रभु नीतिकांति करंतु नाले मु भी पैसे अन्न जल ग्रहण करबी ना आप उसके प्रशासन के खिलाफ और उस जिस व्यक्ति ने किया है उसके खिलाफ ये आंदोलन होना चाहिए और उसको सजा होनी चाहिए लेकिन जो आम पब्लिक जो यहाँ परेशान हो रही है इसलिए हमारा ये पब्लिक से निवेदन है ब्रह्म समाज से भी निवेदन है प्रशासन से भी निवेदन है ज्यादातर तो हम ब्रह्म समाज से कहेंगे कि पब्लिक जो बाहर से आई है बेचारा अपना किराया है लोगों का रिजर्वेशन है वो
लोगों का डिस्टर्ब नहीं हुआ है। पंडितों को आपस में मिलकर के समझौता करना चाहिए, लोग परेशान नहीं हो रहे, दूर दूर से आ रहे हैं, पैसा खर्च कर रहे हैं, रजिस्ट्रेशन है, रेलगाड़ी और रिजर्वेशन है, इनसे सबको राहत मिल सके। जेहेतु ब्राह्मण और प्रशासन भीतर जो डिस्टर्बेंस तैयार है, जो जुक्ति तर्क जहाँ भी हो सकता समझौता करा कथा, तेणुकर भक्त मैंने कहीं निराश हे, जगन्नाथ प्रति आम हक अच्छी, तीन वर्ष ना तीन घंटा धरिक आम धाड़ वेट कर दर्शन नहीं पार्ले, आम बहुत निराश अच्छा। स्वामी नहीं दूर थे बाबा के दर्शन करते, আমার স্বামী নেই, আমি জামাইয়ের সাথে এসেছি, কেন দর্শন করতে দেবে না? আমরা কত দূর থেকে উঠে আজকে এসেছি হেঁটে এখানে, হ্যাঁ কেন দর্শন করতে দেবে না? না নীতি বন্ধনে হয়ে গরি ধীর স্থির ভাবে হয়ে যাওয়ার কথা, যেটা এবার ডিসিশন হয়ে গরি হয়ে যাওয়ার কথা, আমি যাত্রী মানে ফিরে যাওয়ার মন দুঃখের কথা। মেদ্রাসে আমি ইদেশে আয়া, লেকিন দর্শন কম হোগা বলিয়ে ফিরুছ, এটা কেন ভাল লাগুছে? তাঁর ঝগড়া ভিতরে আমি মানে কেন সফর হচ্ছু? আমাকে এটলিস্ট দর্শন করবার লাগে ছাড়ি দন, মহাপুরুষ তো গন্ডগোল নেই করাবার না পব্লিকলি, তো প্রশাসন কানা হেলা, সে সেবায়ত মানকর ভিতরে কানা হেলা, ভাই উই আর সফরিং। পুরী ধসিলা বৈতরণী নদীবন্ধ। ভদ্রক জেলা চান্দবালি ব্লক আরড়ি পঞ্চায়েতর মুয়া গাঁ পাখে নদীবন্ধ ধসিছে, পাখাপাখি 100 ফুট লম্বর মাটিবন্ধ সহ পথর প্যাকিং নদীকে ধসাই যাইছে। এই ঘটনার মুয়া গাঁ লোকে আতঙ্কিত হয়ে পড়ছেন। কিছুদিন পূর্বরু ঠিক এই স্থানের 150 ফুট লম্বর সুরক্ষা বন্ধ ধসিছিল, বারম্বার এপরি অঘটন ঘটুছে, তবে বিভাগীয় অধিকারী স্থায়ী পদক্ষেপ নেওয়ার এপরি হেউথিবা অভিযোগ হয়েছে। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ସରକାରୀ ମେଡିକାଲ କଲେଜରେ ନବଜାତ ଶିଶୁ ଅଦଳବଦଳ ଅଭିଯୋଗ। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଉଡ଼ାର ପଞ୍ଚାୟତ ବ୍ରାହ୍ମଣୀପାଲିର ପବିତ୍ର ଖଡ଼ିଆଙ୍କ ସ୍ତ୍ରୀ ପଙ୍କଜିନୀଙ୍କର ପ୍ରସବ ଲାଗି ଗତ 25 ତାରିଖରେ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ, ପରେ ଅସ୍ତ୍ରୋପଚାରରେ ତାଙ୍କର ପୁତ୍ର ସନ୍ତାନ ପ୍ରସବ ହୋଇଥିଲା, ତେବେ ଓଜନ କମ୍ ଥିବାରୁ ଶିଶୁକୁ ଏସ୍ଏନ୍ଜିୟୁରେ ଭର୍ତ୍ତି କରାଯାଇଥିଲା। ଠିକ୍ ସେହି ସମୟରେ ପୁଇନ୍ତଳା ବ୍ଲକ ଲୁକାପଡ଼ାର ପଙ୍କଜିନୀ ଗର୍ତ୍ତିଆ ନାମୀ ଜଣେ ମହିଳାଙ୍କର ଶିଶୁକୁ ବି ଏସ୍ଏନ୍ଜିୟୁରେ ଭର୍ତ୍ତି କରାଯାଇଥିଲା, ତେବେ ଦେଓଗାଁର ପଖଚିନ୍ ଖାଡ଼ିଆ ପରେ ଜାଣିବାକୁ ପାଇଥିଲେ ତାଙ୍କ ପୁତ୍ରକୁ ବୁର୍ଲା ପଠାଯାଇଛି। ଏନେଇ ଖୋଲତାଡ଼ ପରେ ପଙ୍କଜିନୀ ଏବଂ ପବିତ୍ରଙ୍କୁ ମେଡିକାଲ କର୍ତ୍ତୃପକ୍ଷ ଏକ ମୃତ ଶିଶୁ ଧରାଇ ଦେଇଥିଲେ। ଏ ଖବର ପ୍ରକାଶ ପାଇବା ପରେ ମେଡିକାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଡାକ୍ତର ଏବଂ ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ତେବେ ଏହି ଘଟଣାକୁ ବିଶେଷଜ୍ଞ ସ୍ୱୀକାର କରିଥିବା ବେଳେ ସାମାନ୍ୟ ତ୍ରୁଟି ହୋଇଛି ବୋଲି ଦର୍ଶାଇଛନ୍ତି। ରାତିରେ 4:30 ବାବୁ ଛୁଆଟି ହେଇଛି, ତାପରେ ସକାଳୁ ଡକ୍ଟର ଚେକିଂ କଲା ପରେ ଛୁଆକେ ଆମର ସେ ଏନ୍ସିକି କାଣ ଆପଣ ବୋଲୁଛନ୍ ସେଥିରେ ରଖମା ଟିକେ ୱେଲେ ରାତିରେ ଆଜ୍ଞା ଏମାନେ, ତାପରେ ଛୁଆକେ କାହିଁକି ନେଲେ, କେନ୍କେ ନେଲେ, କିଏ ନେଲା କାଣ ନେଲା ଆମେ କିଏ ନେଇ ଜାଣୁ। ଯେତେବେଳେ ଆଟେଣ୍ଡ ଡକା ହେଲା ଯେ ତମ ପେସେଣ୍ଟ ଯାଉଛି ନେଇକି ଯିବା ଲାଗି, ସେଇ ଟାଇମ୍ରେ ସେମାନେ ପଙ୍କଜିନୀ ଗର୍ତ୍ତିଆ ଲୋକ ନେଇଯାଇଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକ ମାନେ ଅବହେଳା ହେଇଛି ବୋଲି ଆପଣ ଅନୁଭବ କରୁନାହାନ୍ତି? ସେଟା ହେଇଥାଇପାରେ, ସେଟା ଇନକ୍ୱାରୀରେ ହିଁ ଜଣାପଡ଼ିବ, ସେଟା ମୁଁ ତ ଏବେ କମେଣ୍ଟ କରି ଏଇଟା। ସାର୍ ବର୍ତ୍ତମାନ ପୋଲିସ ପହଞ୍ଚିଲାଣି ସ୍ତ୍ରୀ ଉପରେ? ଠିକ୍ ଅଛି, ପୋଲିସ ତ ଆସିଛି, ଏବେ ସେମାନେ ବି ଇନକ୍ୱାରୀ କରିବେ, ତାପରେ ଯଦି କିଛି ଫର୍ଦର ଇନକ୍ୱାରୀ ହେବ ସେଥିରେ ଜଣାପଡ଼ିବ। ରାଉରକେଲା ଭାଇଜାକ ହଷ୍ଟେଲରେ ପୁଣି ଜଣେ ଡାକ୍ତରୀ ଛାତ୍ରୀର ଆତ୍ମହତ୍ୟା, ପ୍ରେମ ଏବଂ ପରେ ପ୍ରତାରଣରୁ ଛାତ୍ରୀ ଜଣଙ୍କର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ନିକଟରୁ ମିଳିଛି ଏକ ସୁଇସାଇଡ୍ ନୋଟ୍। ଆସାମ ଗୌହାଟୀ ଅଞ୍ଚଳର ଛାତ୍ରୀ ଜଣକ ଦେବ୍ରୁଗଡ଼ ମେଡିକାଲ କଲେଜରୁ ଡାକ୍ତରୀ ପାସ୍ କରିବା ପରେ ରାଉରକେଲାରେ ରହି ପିଜି କରୁଥିଲେ, ଆଉ ଦିଲୀପ ସାହୁ ନାମକ ଜଣେ ଯୁବକଙ୍କ ସହ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ହେଲେ ଏହାକୁ ଦିଲୀପଙ୍କ ପରିବାର ଲୋକେ ବିରୋଧ କରିଥିଲେ। ଦିଲୀପଙ୍କ ପରିବାର ଲୋକେ ମାନସିକ ନିର୍ଯାତନା ଦେଉଥିବା ସମ୍ପୃକ୍ତ ଛାତ୍ରୀ ଜଣକ ନିଜ ମାଆଙ୍କୁ ମଧ୍ୟ ଜଣାଇଥିଲେ, ଶେଷରେ ମାନସିକ ଯନ୍ତ୍ରଣା ସହି ନ ପାରି ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ଉକ୍ତ ହଷ୍ଟେଲରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିଲେ। हाँ हाँ बोला, और ज्यादा बहुत प्रेशर दिया। अभी एक लड़की बोला हमको फोन के नहीं, उसका मामी और भाईया बहुत खतरनाक है, हाँ हाँ सुसाइड किया, उस लोग का प्रेशर में मेरा बेटी सुसाइड किया। सब आम यूटिलाइज करेंगे क्लीयर कट सुइसाइडल केस, गोटे प्रेम व्यापार गोटे सुइसाइड से जहाँ गोटे भल पाते ତ ସେ ମ୍ୟାରେଜ କ'ଣ ତାକୁ କଲେନି ବୋଲି ଧୋକା ଦେଲେ ଯାହା ଜଣାପଡ଼ୁଛି ପ୍ରାଥମିକ ତଦନ୍ତ। କଟକ ପାରାଦୀପ ରାସ୍ତା କମର ପଦାରେ ଦୁର୍ଘଟଣାର ଶିକାର ହୋଇ ଏସ୍ସିବି ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା 15ରୁ ଅଧିକ ଆହତଙ୍କ ମଧ୍ୟରୁ
ଏବେ ବି 5 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆହତମାନଙ୍କର ଚିକିତ୍ସା ଏସ୍ସିବିରେ ମାଗଣାରେ କରାଯାଉଛି। ଆଜି ସକାଳ ପାଖାପାଖି 8ଟାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରୁ ଯାଉଥିବା ଏକ ପିକ୍ନିକ୍ ବସ୍ ସହ ଗୋଟିଏ ହାଇୱାର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ହିଁ 2 ଜଣଙ୍କର ପ୍ରାଣ ଯାଇଥିଲା। ମୃତକଙ୍କ ମଧ୍ୟରେ ଅଛନ୍ତି ବସ୍ କଣ୍ଡକ୍ଟର ଜ୍ଞାନ ସାହୁ ଏବଂ ହାଇୱା ଡ୍ରାଇଭର ମଳୟ ସାହୁ। ମାନେ କଣ କୋଉ ଗାଡି ଗୁଡା ଡଫର ଟା କେନ କଣ ବାଡ଼ି ହେଇଗଲା। 5ଟାରୁ ବହୁତ ବାହାରିଲୁ ବୋଧେ ଘରୁ, ମାନେ ସିଆଡୁ ବସ୍ ଡଫର ଟା ହଉଛି ଆମେ ଇଆଡୁ ଯାଉଛୁ। ଉଜ୍ଜଳା ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପତ୍ର ମାଧ୍ୟମରେ ଜବାବ ରଖିବା ସହ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବୟାନ ସମ୍ପୂର୍ଣ୍ଣ ମିଥ୍ୟା ଓ ତଥ୍ୟ ଆଧାରିତ ନୁହେଁ। ନିଜ ବିଫଳତାକୁ ଘୋଡ଼ାଇବାକୁ ଓ ଲୋକଙ୍କ ସମସ୍ୟାରୁ ଧ୍ୟାନ ହଟାଇବାକୁ ଏପରି ପ୍ରସଙ୍ଗ ଉଠାଯାଇଛି। ଏହା ବାଦ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି ଯେ ଉଜ୍ଜଳା ଯୋଜନାରେ ହିତାଧିକାରୀ ମୋଟ 1.2 କୋଟି ରିଫିଲ୍ ନେଇଛନ୍ତି। ଏପରିକି ରାଜ୍ୟରେ 420,000 ଉଜ୍ଜଳା ପରିବାର 4 ତଦୁର୍ଦ୍ଧ ରିଫିଲ୍ ନେଇଛନ୍ତି। 2014 ସୁଦ୍ଧା 22% ଘରେ ଏଲ୍ପିଜି ସଂଯୋଗ ଥିଲା, ଏବେ ତାହା 69% ପହଞ୍ଚିଛି। ନିୟମ କୋହଳ ହେବା ଯୋଗୁଁ ରାଜ୍ୟର 90% ଘରେ ଏଲ୍ପିଜି ପହଞ୍ଚିବ। ଏହା ବାଦ ଖୋର୍ଦ୍ଧାରେ ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପାଇଁ ତୁରନ୍ତ ଜମି ଯୋଗାଇବାକୁ ଧର୍ମେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଧାନମଣ୍ଡିରେ ଅବ୍ୟବସ୍ଥା ଓ ଅଭାବୀ ଧାନ ବିକ୍ରିକୁ ନେଇ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଆନ୍ଦୋଳନ। ଶୁକ୍ରବାର ବିଜେପି କୃଷକ ମୋର୍ଚ୍ଚା କର୍ମୀମାନେ ଭୁବନେଶ୍ୱରର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷ ଓ ଚାଷୀଙ୍କ ପ୍ରତି ସରକାରଙ୍କର ତିଳି ମାତ୍ର ବି ଦରଦ ନାହିଁ ବୋଲି ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି। ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି କହିଛି ବିଜେପି କୃଷକ ମୋର୍ଚ୍ଚା। ଧାନ ଅମଳ ପରେ ବିକ୍ରି ପାଇଁ ମଣ୍ଡି ଖୋଲୁନି, ବେପାରୀମାନେ ଧାନ କିଣିକି ନେଉଛନ୍ତି, ଛତିଶଗଡ଼ ଆନ୍ଧ୍ରପ୍ରଦେଶକୁ ଧାନ ସବୁଦିନ ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ନାହିଁ, ସୂର୍ଯ୍ୟ ପାତ୍ର କହୁଛନ୍ତି ମୁଁ ଜାଣିନାହିଁ, ତାହେଲେ ଚାଷୀଙ୍କର ଭାଗ୍ୟ କୋଉଠି? ଚାଷୀ ଏ କଥାର ଜବାବ ମାଗୁଛି ଓଡ଼ିଶା ସରକାରଙ୍କୁ ଜବାବ। ଢେଙ୍କାନାଳ ଜିଲ୍ଲାପାଳଙ୍କର ଅଫିସ ଆଗରେ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ। ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରାଯିବା ସହ ରାସ୍ତା ଉପରେ ବସ୍ତା ବସ୍ତା ଧାନ ଥୋଇ ପ୍ରତିବାଦ କରିଛନ୍ତି ବିଜେପି କର୍ମୀ। ରାଜ୍ୟ ସରକାରଙ୍କ ଦ୍ୱାରା ଧାନମଣ୍ଡି ଖୋଲିବାରେ ବିଳମ୍ବ, ଅଭାବୀ ଧାନ ବିକ୍ରି ଏବଂ ଧାନ କ୍ୱିଣ୍ଟାଲ ପିଛା ଦର 1750 ଟଙ୍କା ନ କରିବା ପ୍ରତିବାଦରେ ବିଜେପି ରାଜ୍ୟ ସାରା ବିକ୍ଷୋଭ କରିଛି। ତେବେ ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ଦିଗରେ ସରକାର ଉଚିତ ପଦକ୍ଷେପ ନ ନେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି। 15 କେଜି ଲେଖା ଧାନ କାଟୁଛନ୍ତି ଏବଂ କିଛି ଜାଗାରେ ବିଲକୁଲ ମଣ୍ଡି ହେଇନି, ଦଲାଲ ମାନଙ୍କ ଦ୍ୱାରା ଧାନ ବିକ୍ରି ହେଉଛି। ତା ବିରୁଦ୍ଧରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ତରଫରୁ ଯେଉଁ ଆହ୍ୱାନ ଦିଆହେଲା, ଆଜି ସାରା ରାଜ୍ୟରେ 30ଟା ଜିଲ୍ଲାରେ ବିଜେପି କୃଷକ ମୋର୍ଚ୍ଚା ଆଜି ପ୍ରତିବାଦ ସଭା କରୁଛି। ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଧାନ ମଣ୍ଡି ପ୍ରତ୍ୟେକ ପଞ୍ଚାୟତରେ ଖୋଲିବ ଏବଂ କଟନି ଛଟନି ହେବ ନାହିଁ, ଯେଉଁଟାକି ଚାଷୀମାନଙ୍କୁ ବହୁତ ଜୋରରେ ବାଧୁଛି, ସେଥିପାଇଁ ମାନେ ଦେଖାଗଲା ଢେଙ୍କାନାଳ ଜିଲ୍ଲାରେ ଯେ ଚାଷୀମାନେ ମଧ୍ୟ। ସୁବର୍ଣ୍ଣପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଲେ ଆନ୍ଦୋଳନକାରୀ। ପେଥାଇ ପ୍ରଭାବରେ ଫସଲ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ଉଚିତ ସହାୟତା ପ୍ରଦାନ, କୃଷି ଋଣ ଛାଡ଼, ଜିଲ୍ଲାର ସମସ୍ତ ଚାଷ ଜମିରେ ଜଳସେଚନ ବ୍ୟବସ୍ଥା ଏବଂ ଧାନ ମଣ୍ଡିରେ କଟନି ଛଟନିକୁ ସମ୍ପୂର୍ଣ୍ଣ ବନ୍ଦ ଆଦି 7 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଥିଲା। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ସର୍ଭେ କାମ ଆରମ୍ଭ ହେଇନି ଯେଉଁ କ୍ଷୟକ୍ଷତିର, ଆମେ ଆଜି ଦାବି ରଖୁଛୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। 2 ନମ୍ବର କ୍ଷେତ୍ରରେ ଆଜି ସୋନପୁର ଜିଲ୍ଲାରେ ବିନକାଠାରେ 2 ଚାଷୀ ଆତ୍ମହତ୍ୟା କରିଛନ୍ତି। ଆଜି 1750 ଯେଉଁ MSP ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ସେ 1750 MSP ସୋନପୁର ଜିଲ୍ଲାରେ ଚାଷୀ ପାଇପାରୁନାହାନ୍ତି। ସୋନପୁର ଜିଲ୍ଲାରେ ନଦୀ ନାଳ ସବୁ ଥାଇକିରି ବି ଚାଷୀ ପାଣି ନାଇଁ ପାଇବାର, ଚାଷୀମାନଙ୍କର ଯେନ୍ ବୋନସ ସରକାର ରତାବିରା ଡିକ୍ଲେୟାର କରିଥିଲେ ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କୁ ସେଟା ନାଇଁ ଦିଆଯାଇ, ଅଦିନିଆ ବର୍ଷାରେ ଚାଷୀମାନଙ୍କର ଫସଲ ପୁରା ଧୋଇ ହେଇଯାଇଛେ, ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛେ, ତାର ବି ଆଜି ପର୍ଯ୍ୟନ୍ତ ସଠିକ ଆକଳନ ନାଇଁ କରାଯାଇ। ସେଥିଲାଗି ଭାରତୀୟ ଜନତା ପାର୍ଟି କିଷାନ ମୋର୍ଚ୍ଚା ତରଫରୁ ଆଜି ରାଜ୍ୟପାଳଙ୍କର ଦାବିପତ୍ର ପ୍ରଦାନ କରୁଛୁ ଜିଲ୍ଲାପାଳଙ୍କ ଜରିଆରେ। ଚାଷୀଙ୍କ ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ଦାବି ଜୋର ଧରିଲା। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଲକମରା କଲେଜ ଛକ ଏବଂ ପଦ୍ମପୁର ବ୍ଲକ
କନଚିଙ୍ଗା ଛକରେ ରାଜପୌଡ଼ା ସମ୍ପର୍ କୃଷକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରି ଆନ୍ଦୋଳନ କରାଯାଇଥିଲା। ଚାଷୀଙ୍କୁ 2017 ମସିହାର ବକେୟା ଫସଲ ବୀମା ଓ 2018 ମସିହାର ଫସଲ ବୀମା ପ୍ରଦାନ, ମରୁଡ଼ି ସହାୟତା, ଧାନ କିଣା ବିକାରୀ କାଟଛାଟ ବନ୍ଦ, ଧାନର ସହାୟକ ମୂଲ୍ୟ 2930 ଟଙ୍କା ବୃଦ୍ଧି, ଚାଷୀଙ୍କୁ 1200 ଟଙ୍କା ବୋନସ ଏବଂ ଜଳସେଚନ ସୁବିଧା ପ୍ରଦାନ କରିବା ଦାବିରେ ଆନ୍ଦୋଳନ କରାଯାଇଥିଲା। ରାସ୍ତା ଅବରୋଧ ଯୋଗୁଁ 2 ଘଣ୍ଟା ଧରି ଗାଡ଼ି ଚଳାଚଳ ବନ୍ଦ ହୋଇଥିଲା। ଆଜିର ରାସ୍ତା ଅବରୋଧର କାରଣ ହଉଛେ ଚାଷୀମାନଙ୍କୁ ସରକାର ଅବହେଳିତ କରୁଛନ୍, ଯେଉଁଟାକି ଆମର ପ୍ରଥମ ଦାବି ଅଛି କି ଇନପୁଟ ସବସିଡି ପ୍ରତ୍ୟେକ ପଞ୍ଚାୟତ ବି ନେଇ ପାଇଁ, ଆଉ ପ୍ରତ୍ୟେକ ପଞ୍ଚାୟତ ଯଦି ପାଇଛେ ବୋଲେ ପ୍ରତ୍ୟେକ ଗାଁ ବି ନେଇ ପାଇଁ, ପ୍ରତ୍ୟେକ ଗାଁରୁ ପ୍ରତ୍ୟେକ ଲୋକ ବି ନେଇ ପାଇପାରୁ। ଆଜି କଂଗ୍ରେସ ପାଳିଛି ପ୍ରତିଷ୍ଠା ଦିବସ। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଦଳ କେମିତି କ୍ଷମତାକୁ ଆସିବ ସେ ନେଇ ହୋଇଛି ଷ୍ଟ୍ରାଟେଜି। ଭୋଟରଙ୍କ ମନ ଜିଣିବାକୁ ହେଲେ ପାର୍ଟ ଟାଇମ୍ ନୁହେଁ, ଫୁଲ୍ ଟାଇମ୍ ଦେବାକୁ କୁହାଯାଇଛି। ଡେ ନାଇଟ୍ କାମରେ ଲାଗିଲେ ଦଳ କ୍ଷମତାକୁ ଫେରିବ। ପ୍ରତିଷ୍ଠା ଦିବସରେ ନେତା ଏବଂ କର୍ମୀଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ପ୍ରଦୀପ ମାଝି ଏବଂ ଏଆଇସିସି ସମ୍ପାଦକ ରୁଦ୍ର ଜରାଜୁ। ଦେଶରେ ଏବେ କଂଗ୍ରେସର ହାୱା ବଢୁଛି, ତେଣୁ ରାଜ୍ୟରେ ବି ତାହା ପ୍ରତିଫଳିତ ହେବା ନେଇ ଆଶା ରଖିଛି କଂଗ୍ରେସ। ସେହିପରି ସରକାରକୁ ଆସିବାର 5 ଘଣ୍ଟା ମଧ୍ୟରେ କୃଷି ଋଣ ଛାଡ଼ କରିବା ଘୋଷଣା ବି କରିଛି ଦଳ। ପ୍ରଥମ ଥର ଲାଗି ଆଜି ଭୁବନେଶ୍ୱରରେ ହୋଇଥିଲା ଜୋନାଲ ସଭାପତିଙ୍କ ବୈଠକ। ସେହିପରି ଚାଷୀଙ୍କ ସ୍ୱାର୍ଥ ପାଇଁ ଆସନ୍ତା 8 ତାରିଖରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବ କଂଗ୍ରେସ। କଠିନ ପରିଶ୍ରମ କର, ଏହା ବିଜୟ ସମ୍ଭବ। ଯଦି କଠିନ ପରିଶ୍ରମ ଆମେ କରିବୁ, ଲୋକଙ୍କ ପାଖରେ ପହଞ୍ଚିବୁ, ତାହେଲେ ବିଜୟର ସମ୍ଭାବନା ଯଥେଷ୍ଟ ଅଛି। କଂଗ୍ରେସ ଦଳ ଅତୀତରେ କ'ଣ କରିଛି ଏବଂ ଭବିଷ୍ୟତରେ ଯଦି ନିର୍ବାଚିତ ହୁଏ କ'ଣ କରିବ, ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ତାକୁ ସ୍ପଷ୍ଟ ଭାବରେ କହିବାର ଅଛି। ରାଉରକେଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଯୋଗ ଦେଇଥିଲେ। ରାଉରକେଲା କଂଗ୍ରେସ ଗୋଷ୍ଠୀ କନ୍ଦଳ ଯୋଗୁଁ ଦଳ ଉପରକୁ ଉଠିପାରୁନି, ନିଜ ନିଜ ଭିତରେ ଥିବା ଭୁଲ ବୁଝାମଣାକୁ ଦୂର କରି ଦଳ କିପରି ଭାବେ ଆଗକୁ ଯିବ ସେ ନେଇ ଉଦ୍ୟମ କରିବା ଉଚିତ ବୋଲି କହିଛନ୍ତି ହେମାନନ୍ଦ। ଗଲା ଥର ପଦ ପଳେଇବେ ବୋଲିକି କହୁଥିଲେ, ତ ସେ ଶେଷରେ ତ ଗଲେନି, ତେଣୁ କିଏ କ'ଣ କହୁଛି ସେ କଥା ବାବଦରେ ମୁଁ କାହିଁକି ଚର୍ଚ୍ଚା କରିବି, କାହିଁକି ହସ୍ତକ୍ଷେପ କରିବି। ଆପଣମାନଙ୍କ ପାଖକୁ ବରାବର ଆସୁଛନ୍ତି, ରାଉରକେଲାରେ ଏବେ ତାଙ୍କର ଆସିବାର ତାମାନେ କାର୍ଯ୍ୟକ୍ରମ ବଢ଼ିଯାଇଛି। ଆପଣ ଏଭଳି କି ତାମାନେ ଅରବିନ୍ଦ ଶ୍ରୀମା ନାଁରେ ମଧ୍ୟ ସଭା ସମିତି କରୁଛନ୍ତି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଲୋକଙ୍କ ପାଖରେ ମିଶିବା ପାଇଁ ଉଦ୍ୟମ କରୁଛନ୍ତି। 48 ଘଣ୍ଟା ପରେ ଆହୁରି ଥରାଇବ ଶୀତ, ସ୍ୱାଭାବିକ ଠାରୁ ଢେର ତଳକୁ ଖସିବ ପାରଦ। ବିଶେଷକରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦୁଝରରେ ସର୍ବନିମ୍ନ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 10.3, ତାଳଚେରରେ 10.4, ଫୁଲବାଣୀରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପାଇଁ ଅନୁଗୁଳ ଆଣ୍ଡ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡଓ୍ୱେଭ୍ କଣ୍ଡିସନ ଦିଆହେଇଛି ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡଓ୍ୱେଭ୍ କଣ୍ଡିସନ ରହିବ। କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ପାଇଁ ମେଘାଳୟରେ ପହଞ୍ଚିଲେ ଓଡ଼ିଆ ଅଗ୍ନିସେବା କର୍ମଚାରୀ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ନେତୃତ୍ୱରେ 20 ଜଣିଆ ଦଳ 10ଟି ହାଇ ପ୍ରେସର ଫାୟାର ପମ୍ପ ସହ ମେଘାଳୟରେ ପହଞ୍ଚିଛନ୍ତି। ପ୍ରାୟ 2 ସପ୍ତାହ ହେଲା 15 ଜଣ ଶ୍ରମିକ କୋଇଲା ଖଣି ଭିତରେ ଫସି ରହିଛନ୍ତି। ପ୍ରାୟ 350 ଫୁଟ ଗଭୀର ପାଣିରେ ପାଖାପାଖି 70 ଫୁଟ ଉଚ୍ଚର ପାଣି ରହିଛି। ଅନ୍ୟପଟେ ପାଣିପାଗ ପରିବର୍ତ୍ତନ ହେତୁ ଶ୍ରମିକମାନଙ୍କୁ ଉଦ୍ଧାର କରିବା ବିଫଳ ହୋଇଛି। ଓଡ଼ିଶା ଅଗ୍ନିସେବା ବିଭାଗର ସହାୟତା ଲୋଡ଼ିଥିଲେ ମେଘାଳୟ ସରକାର। ଅତ୍ୟାଧୁନିକ ଫାୟାର ଯନ୍ତ୍ରପାତି ସହ ଦକ୍ଷ କର୍ମଚାରୀଙ୍କ ଦ୍ୱାରା ସଫଳତାର ସହ ଉଦ୍ଧାର କାର୍ଯ୍ୟ କରିବାକୁ ଲକ୍ଷ୍ୟ ରହିଛି। ଏତେ ଗଭୀର କୋଇଲା ଖଣିରୁ ଉଦ୍ଧାର କାର୍ଯ୍ୟ ଖୁବ୍ ଚ୍ୟାଲେଞ୍ଜିଂ ଥିଲେ ମଧ୍ୟ ସଫଳ ହେବାକୁ ଆଶା ରଖିଛନ୍ତି ଓଡ଼ିଆ ଅଗ୍ନିସେବା ବିଭାଗ। ମେଘାଳୟରେ ଯେଉଁ ଶ୍ରମିକମାନେ ଖଣି ଭିତରେ ଫାଶିକି ରହିଛନ୍ତି ସେଥିରେ NDRF ଅଲରେଡ଼ି ରେସ୍କ୍ୟୁ ଅପରେସନ୍ କରୁଛି, ଲେକିନ୍ ସେଠି ସେମାନଙ୍କ ପାଖରେ ବାଧା ସୃଷ୍ଟି ହେଉଛି। ସେଠି ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ ସ୍ପେଶାଲାଇଜ୍ ଟିମ୍ ଅଛି, ସେଥିରେ 21 ଲୋକ ଅଛନ୍ତି ଓ ତାଙ୍କ
CFO ଯାଉଛନ୍ତି ଆମ ପାଖରେ ଯାହା ବି କିଛି ମଡର୍ଣ୍ଣ ଇକ୍ୱିପମେଣ୍ଟ ଅଛି ସେମାନେ ମଡର୍ଣ୍ଣ ଇକ୍ୱିପମେଣ୍ଟକୁ ଧରିକି ଯାଉଛନ୍ତି 20 ଜଣ ଯାଉଛନ୍ତି ଏବଂ ଆପଣଙ୍କର ପମ୍ପ 10 ଯାଉଛି ସେଠି ଆପଣଙ୍କର ଯେଉଁ ମେଘାଳୟରେ ଫସିକି ରହିଛନ୍ତି କୋଲ୍ ମାଇନ୍ସ ଭିତରେ ଫସିକି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଯାଉଛି ମୋତେ କାମ ନ ସରିଛି ସେ ପର୍ଯ୍ୟନ୍ତ ରହିବାକୁ ବାଧ୍ୟ ହାଇ ପ୍ରେସର ପମ୍ପ ଯାଉଛି ଏବଂ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଯାହା ଯାହା ଇକ୍ୱିପମେଣ୍ଟ ଫାୟାର ସର୍ଭିସ ପାଖରେ ଅଛି ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକ୍ୱେଷ୍ଟ କରିଛନ୍ତି ଏବଂ ସେ ରିକ୍ୱେଷ୍ଟ ଅନୁଯାୟୀ ନବୀନଙ୍କୁ ଅମରିନ୍ଦ୍ରଙ୍କ ପ୍ରଶଂସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କର କ୍ୟାପ୍ଟେନ୍ ଅମରିନ୍ଦ୍ର ସିଂ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ନେଇ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଦେଇଛନ୍ତି କ୍ୟାପ୍ଟେନ୍ ଏହାସହ ଅମରିନ୍ଦ୍ର କହିଛନ୍ତି ଆମେ ଆପଣଙ୍କ ସହ ହାତ ବିନାଇ ଚାଲିବୁ ବାରବାଟୀ ଷ୍ଟାଡିୟମରେ ଆଜିଠାରୁ ଆରମ୍ଭ ହୋଇଛି 66ତମ ରାଜ୍ୟ ଆଥଲେଟିକ୍ସ ମିଟ୍ ଓଡ଼ିଶା ଆମଚୋର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଆଥଲେଟିକ୍ସ ଟିମ୍ ମିଟ୍ 3 ଦିନ ଧରି ଚାଲିବ ଏଥିରେ ରାଜ୍ୟର 30 ଜିଲ୍ଲାକୁ 1500 ଅଧିକ ଆଥଲେଟ୍ ଭାଗ ନେଇଛନ୍ତି ଆଥଲେଟିକ୍ସ ମିଟ୍କୁ ଉଦ୍ଘାଟନ କରିଛନ୍ତି ପୋଲିସ ଡିଜିପି ତେବେ ସମସ୍ତଙ୍କ ନଜରରେ ରହିଛି ଏସିଆନ୍ ଆଥଲେଟିକ୍ରେ 2 ରୌପ୍ୟ ଜିତିଥିବା ଦୂତି ଚାନ୍ଦଙ୍କ ଉପରେ ରାଜ୍ୟ ପାଇଁ ସୁନାମ ଆଣିଦେଇଥିବା ଦୂତିଙ୍କ ଉପସ୍ଥିତି ଉଦୀୟମାନ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଛି ଏଥିରେ ଭଲ ପ୍ରଦର୍ଶନ କଲେ ଜାତୀୟ ସ୍ତରରେ କ୍ରୀଡ଼ାବିତ୍ମାନେ ସୁଯୋଗ ପାଇବେ ପ୍ଲେୟର୍ସମାନେ ଅଛନ୍ତି ତାଙ୍କୁ ଦେଖି ବହୁତ ବି କୋପରେଟ୍ ହେଉଛି ନିଜେ ଟ୍ରାଏ କରିବି ଭଲ ଦେବା ପାଇଁ ଏଠି ରନିଂ ଅଛି ଲଙ୍ଗ୍ ରନିଂ 5000-3000 ସର୍ଟ ରନିଂ 100-200 ଏମିତି ଆଉ ଥ୍ରୋଇଂ ଇଭେଣ୍ଟ ସର୍ଟ ଫୁଟ୍ ଡିସ୍କସ୍ ଜାଭେଲିନ୍ ହ୍ୟାମର୍ ଲଙ୍ଗ୍ ଜମ୍ପ ଟ୍ରିପୁଲ୍ ଜମ୍ପ ହାଇ ଜମ୍ପ ବହୁତ କିଛି ଅଛି ପ୍ରାୟତଃ ପ୍ରତିବର୍ଷ ଏଇ 37 ଜୟନ୍ତୀ ଆମର ଖେଳ ହୁଏ ଏଇଠି ଓଡ଼ିଶାରେ ଆଥଲେଟିକ୍ ମିଟ୍ ହୁଏ ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସବୁ ଭଲ ପିଲାମାନେ ଆସି ପାଠପାଠି କରନ୍ତି ଆଉ ଏଇ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି ସେମାନେ ନ୍ୟାସନାଲ୍ ଲେବୁଲ୍କୁ ଯାଆନ୍ତି ନ୍ୟାସନାଲ୍ ଉତ୍ତୀର୍ଣ୍ଣ ହେଲେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ମେଡାଲ୍ ଦେବା ପାଇଁ ସକ୍ଷମ ହୁଅନ୍ତି ଆଉ ବହୁତ ଖୁସି ଲାଗେ ଏତେ ସ୍ପୋର୍ଟସ୍ ହୁଏ ଏଇଠି ଏଥିରେ ଯେଉଁ ଲୋକ ଭଲ ପ୍ରଦର୍ଶନ କରିବେ ଆଉ ସେମାନେ ଅବଶ୍ୟ ସବୁ ବହୁତ ଭଲ ପ୍ରିପେରେସନ୍ କରିକି ବି ଆସୁଛନ୍ତି ଏଠି ତାହେଲେ ସେମାନେ ରାଜ୍ୟସ୍ତରୀୟ ସେମାନଙ୍କୁ ସିଲେକ୍ସନ୍ ହେବ ସେମାନେ ନ୍ୟାସନାଲ୍ ଲେଭେଲ୍ରେ ଅଥବା ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ଖେଳିପାରିବେ ଡିପେଣ୍ଡିଂ ଅନ୍ ଦେୟାର ୟୁ ନୋ ଶୋ ହିୟର୍ ଗତଥର 1430 ଜଣ ପାର୍ଟିସିପେଟ୍ କରିଥିଲେ ଏଥରକ 1507 ଜଣ ପୁରୁଷ ମହିଳା ପୁଅ ଝିଅ ପାର୍ଟିସିପେଟ୍ କରୁଛନ୍ତି ତା ଛଡ଼ା ଦୂତି ଚାନ୍ଦ ଯେହେତୁ ଆମର ଆଥଲେଟିକ୍ରେ ସିଲଭର ମେଡାଲ୍ ଆଣିଛି ତାରି ଅନୁପ୍ରାଣିତ ହୋଇକି ଆଥଲେଟ୍ମାନେ ଆହୁରି ଉତ୍ସାହିତ ହୋଇ ଓଡ଼ିଆ ସନ୍ତରଣକାରୀଙ୍କର ପୁଣି ଏକ ସଫଳତା ଜାତୀୟ ସ୍ତରରେ 3 ପଦକ ହାସଲ କରି ଭୁବନେଶ୍ୱରରେ ଫେରିଛନ୍ତି ମହିଳା ସନ୍ତରଣକାରୀ ପ୍ରତ୍ୟାଶା ରାୟ ଦିଲ୍ଲୀରେ ଅନୁଷ୍ଠିତ ସ୍କୁଲ ନ୍ୟାସନାଲ୍ ଗେମ୍ସର 100 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ସହ 50 ଏବଂ 200 ମିଟର ବ୍ୟାକ୍ ଷ୍ଟ୍ରୋକ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି ପ୍ରତ୍ୟାଶା ଏଥିସହ ଆସନ୍ତା ବର୍ଷ ହେବାକୁ ଥିବା ଖେଲୋ ଇଣ୍ଡିଆ ପ୍ରତିଯୋଗିତା ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଛନ୍ତି ଆହତ ସମସ୍ୟା ଥିବାରୁ ପଦକ ଆଶା କରିନଥିଲେ ହେଲେ 3 ଯାକ ଇଭେଣ୍ଟରେ ପଦକ ହାତେଇଥିବାରୁ ବେଶ୍ ଉତ୍ସାହିତ ଥିବା କହିଛନ୍ତି ପ୍ରତ୍ୟାଶା ସେହିପରି ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ 2020 ଟୋକିଓ ଅଲମ୍ପିକ୍ ବୋଲି ସେ କହିଛନ୍ତି ମୁଁ ଏବେ କମ୍ପ୍ଲିଟଲି ଫୋକସ୍ କରିଛି କେମିତି ଇଞ୍ଜୁରୀରୁ ରିଲିଫ୍ ଆଣିବି ଆଉ ପୁଣି ତାପରେ ମୋତେ ଆହୁରି ଷ୍ଟେପ୍ ଅଧିକା ନେବାକୁ ପଡ଼ିବ କାହିଁକିନା ମୁଁ ଏବେ ବ୍ୟାକ୍ ଲାଗିଂରେ ଅଛି ସେତିକି ଇମ୍ପ୍ରୁଭମେଣ୍ଟ ମୋର ନାହିଁ ଯେତିକି ମୋର ଏକ୍ସପେକ୍ଟେସନ୍ସ ଚାହୁଁଛି ତ ସେଇଥିପାଇଁ କି ମୋତେ ମୋ ଏକ୍ସପେକ୍ଟେସନ୍ସକୁ ମିଟ୍ କରିବା ପାଇଁ ମୋତେ ଆହୁରି କାମ କରିବାକୁ ପଡ଼ିବ ଓଡ଼ିଶା ବଜାରକୁ ଆସିବ ଉଜ୍ଜଳ ସାନିଟାରୀ ନାପକିନ୍ ଆସନ୍ତା 30 ପୂର୍ବତଟ ରେଲୱେ ଷ୍ଟାଡିୟମରେ କେନ୍ଦ୍ର ପେଟ୍ରୋଲିୟମ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ ପେଟ୍ରୋଲିୟମ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରଣାଳୟର ପ୍ରୟାସରେ ସାରା ରାଜ୍ୟର ଜନସେବା କେନ୍ଦ୍ରମାନଙ୍କରେ ଉଜ୍ଜଳ ସାନିଟାରୀ ନାପକିନ୍ ପ୍ରସ୍ତୁତକାରୀ ସଂସ୍ଥା କର୍ପୋରେଟ୍ ସାମାଜିକ ଦାୟିତ୍ୱ କାର୍ଯ୍ୟକ୍ରମ ଆଧାରରେ ସ୍ଥାପନ କରି ଓଡ଼ିଶାର ମହିଳାଙ୍କୁ ରୋଜଗାରକ୍ଷମ ଶିକ୍ଷିତ ଏବଂ ସଶକ୍ତ କରିବାକୁ ଲକ୍ଷ୍ୟ ରହିଛି ଏହାକୁ ନଜରରେ ରଖି 3 ତୈଳ ବିପନ୍ନ କମ୍ପାନୀ ଆଇଓସିଏଲ୍ ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଓଡ଼ିଶାର ମହିଳାଙ୍କର ସ୍ୱଚ୍ଛତା ଏବଂ ପରିମଳ ବ୍ୟବସ୍ଥାକୁ ଉନ୍ନତ କରିବାକୁ ଆଗେଇ ଆସିଛି 30 ଜିଲ୍ଲାରେ 93 ବ୍ଲକରେ ଜନସେବା କେନ୍ଦ୍ରଗୁଡ଼ିକରେ ଉଜ୍ଜଳା ସାନିଟାରୀ ନାପକିନ୍ ଉପକ୍ରମ ଅଧୀନରେ 2,94,00,000 ମୂଲ୍ୟରେ 100 ଆଞ୍ଚଳିକ ପ୍ରସ୍ତୁତି କେନ୍ଦ୍ର ସ୍ଥାପନ କରାଯିବ ପ୍ରତି ସଂସ୍ଥା ଦୈନିକ 2000 ପର୍ଯ୍ୟନ୍ତ ପ୍ୟାଡ଼ ଉତ୍ପାଦନ କରିବାର କ୍ଷମତା ରହିଛି ଉତ୍ପାଦନକାରୀ ସଂସ୍ଥାରେ ପାଖାପାଖି 600 ଉଜ୍ଜଳାର ମହିଳା ହିତାଧିକାରୀ ନିଯୁକ୍ତି ପାଇବାର ଲକ୍ଷ୍ୟ ରହିଛି ପ୍ରତି ସଂସ୍ଥାରେ 5-6 ମହିଳାଙ୍କୁ ନିଯୁକ୍ତି ଲକ୍ଷ୍ୟ ରଖାଯାଇଥିବା ଶୁକ୍ରବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ସେହିପରି 8 ସାନିଟାରୀ ନାପକିନ୍ ପ୍ୟାଡ୍ ଥାଇ ପ୍ରତି ପ୍ୟାକ୍ର ମୂଲ୍ୟ 42 ଧାର୍ଯ୍ୟ କରାଯାଇଛି ଚକ
ପ୍ରୋଗ୍ରାମ୍ ହେଉଛି ଉଜ୍ଜଳା ସାନିଟାରୀ ନାପକିନ୍ର ବ୍ୟବହାର ଆମେ ଷ୍ଟାର୍ଟ କରିଛୁ ସାର୍ ଓଡ଼ିଶାର 93 ବ୍ଲକ୍ସରେ ଆଣ୍ଡ ଯେଉଁଟାକି ଅଫିସିଆଲି ଇନାଗୁରେଟ୍ ହେବ 30 ଡିସେମ୍ବର ରେଲୱେ ଅଡିଟୋରିୟମ୍ରେ ଆଣ୍ଡ ପ୍ରତି ବ୍ଲକ୍ରେ ବହୁତ ଶୀଘ୍ର ଆମେ ଏଇଟା ଏଷ୍ଟାବ୍ଲିଶ୍ କରିବାକୁ ଯିବୁ ଯେଉଁଠିକି ଉଜ୍ଜଳା ବେନିଫିସିଆରୀମାନେ ନିଯୁକ୍ତ ହେବେ ପ୍ରଡକ୍ସନ୍ ପାଇଁ ଉଜ୍ଜଳା ଦିଦିମାନଙ୍କର ରେସ୍ପନ୍ସିବିଲିଟି ରହିବ ଘରେ ଘରେ ଏଇ ପ୍ୟାଡ୍ ପହଞ୍ଚାଇବା ପାଇଁ ଆଜ ବେସିକାଲି ଯେଉଁ ପ୍ରେସ୍ ମିଟ୍ ଥା ଓ ଥା କି ଇଏ ସାନିଟାରୀ ନେପକିନ୍ ବନାନେ କେ ଲିଏ ହମ ଲୋଗୋ ନେ CSC ଯେଉଁ କମନ୍ ସର୍ଭିସ ସେଣ୍ଟର ହୋତେ ହେଁ ଉସମେ ହମ ଲୋଗୋ ନେ 100 ଜଗା ମେ ତେଲ ଓଏଲ କମ୍ପାନୀ ନେ ଆପଣେ ଫଣ୍ଡ କେ ଦ୍ୱାରା ଉସକୋ ଦିଆ ହେ CSR ଫଣ୍ଡ ସେ 100 ଜଗା ମେ ମେସିନ୍ ଦିଆ ହେ ରାୟଗଡ଼ା ଗୁଣପୁର ସ୍ଥିତ GIT ବିଶ୍ୱବିଦ୍ୟାଳୟକୁ ମାନ୍ୟତା ମିଳିଛି ରାଜ୍ୟ ସରକାରଙ୍କର ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ତରଫରୁ GIT ଗୁଣପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ନେଇ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି 2012 ଅଗଷ୍ଟ 8 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚଶିକ୍ଷାର ମାନ ବୃଦ୍ଧି ଉଦ୍ଦେଶ୍ୟରେ ନୂତନ ବିଶ୍ୱବିଦ୍ୟାଳୟ ସ୍ଥାପନ ନେଇ ନିୟମାବଳୀ ପ୍ରକାଶ ପାଇଲା 24 ଉଚ୍ଚଶିକ୍ଷା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପାଇଁ ଆବେଦନ କରିଥିଲେ ଉକ୍ତ ପ୍ରସ୍ତାବଗୁଡ଼ିକୁ ବିଚାରକୁ ନେଇ ତର୍ଜମ ପରେ GIT ଗୁଣପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଥିଲା ବିଧାନସଭାରେ ବିଲ୍ ପାସ୍ ପରେ ରାଜ୍ୟପାଳଙ୍କର ଅନୁମୋଦନ ଲାଭ କରିଥିଲା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ଆଗକୁ ଉନ୍ନତମାନର ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ସମୟ ହୋଇଛି ସାରା ଓଡ଼ିଶା କ୍ୱେଟ୍ ରଖୁଛୁ ନମସ୍କାର।